ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଥିପାଇଁ ଖାଇବା ପୂର୍ବରୁ ପ୍ଲିଜ୍ ହାତ ଧୋଇ ହୁଅନ୍ତୁ, ତା'ପରେ ଖାଇବା ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ ଏଇଟା ଗୋଟେ ଶିଳ, ଆମେ ଫାଷ୍ଟ ଏଇଟାକୁ ଭଲ ଭାବରେ ଧୋଇଲୁ। ଆଉ ଏଠି ଏବେ ଆମେ ଗୋଟେ ମାଛର ଝୋଳ ତିଆରି କରିବା ପାଇଁ ପ୍ଲାନିଂ କରିଛୁ ଆଜି, ସେଥିପାଇଁ ଆମେ ଏଇ ଶିଳର ସହାୟତା ନେବୁ। ଶିଳରେ ଆଜି ହିଁ ବଟା ହେବ ମସଲାଟା। ଆଉ କ'ଣ କ'ଣ ଦେଖନ୍ତୁ କ'ଣ କ'ଣ ବଟା ହେଉଛି। କିନ୍ତୁ ଏଇଟା ହେଉଛି ଜିରା, ଏଇଟା ହେଉଛି ଅଦା, ଏଇଟା ହେଉଛି ପିଆଜ, ଏଇଟା ହେଉଛି ଶୁଖିଲା ଲଙ୍କା, ଏଇଟା ହେଉଛି ରସୁଣ। ଏଇ ଗୁଡ଼ାକ ଆମେ ଏକାଠି ମିଶେଇକି ବାଟୁଛୁ। ଆମର ଯେହେତୁ କମ୍ ଲୋକ, 3 ଜଣ ପାଇଁ ହେବ, 4 ଜଣରୁ ଜଣେ ଆମର ମ୍ୟାଡ଼ାମ୍ ଖାଉନାହାନ୍ତି, ତେଣୁ ଆବଶ୍ୟକତା ଅନୁସାରେ ଆମେ ମସଲା ନେଇଛୁ, ମାନେ ଗୋଟା ମସଲା ଗୁଡ଼ା ନେଇଛୁ, ତାଙ୍କୁ ବାଟିବା ଏ ଶିଳର ସାହାଯ୍ୟରେ। ଦେଖନ୍ତୁ ଏଇଟା ସୋରିଷ, ସୋରିଷଟାକୁ ଆମେ ଅଲଗା ବାଟିବୁ, କାହିଁକି ନା ଏହାର ୟାକୁ ଛାଣିକି ତା'ର ପାଣିରେ ପାଣି ଅଂଶଟାକୁ ଦିଆଯିବ, କିନ୍ତୁ ତାକୁ ପୁରା ସୋରିଷଟାକୁ ଦିଆଯିବ। ତା'ର ଚୋପା ଗୁଡ଼ାକ ଯଦି ଝୋଳରେ ରହେ ସେ ଟେଷ୍ଟ ଟିକେ ଭଲ ଲାଗେନି, ସେଇଟା ଖଦଡ଼ା ହେଇକି ମାନେ ରହେ, ସେଥିପାଇଁ ଆମେ ତାକୁ ଛାଣିକି ଦେବୁ। କେମିତି ଛାଣିକି ଦେବୁ ଦେଖିବୁ ଆମେ, କିନ୍ତୁ ଏବେ ଦେଖନ୍ତୁ ବାଟିବା ଆରମ୍ଭ କରିବା। ଫାଷ୍ଟ ଖଦଡ଼ା କରିବା, ଟିକେ ଖଦଡ଼ା କଲେ ବାଟିବା ପାଇଁ ସୁବିଧା ହେବ, ସେଥିପାଇଁ ଆମେ ଖଦଡ଼ା କରୁଛୁ ଫାଷ୍ଟ। ଦେଖନ୍ତୁ ଶିଳ ବଟାର ଟେଷ୍ଟ ଟିକେ ଅଲଗା, ସେଥିପାଇଁ ହିଁ ଆମେ ପ୍ଲାନିଂ କଲୁ ଆଜି ମାଛ ଝୋଳଟା ଏଇଥିରେ ହିଁ ଏ ଶିଳ ବଟା ମସଲାରେ ହିଁ କରିବା, ସେଥିପାଇଁ ଆଜି ମସଲା ବଟା ହେଉଛି। ଏବେ ଦେଖନ୍ତୁ ମସଲା ବଟାଟା ସରିଗଲା, ତା ଗୋଟେ ପ୍ଲେଟ୍କୁ ବାହାର କରିବା। ତାପରେ ଏବେ ସୋରିଷ ବଟା ଆରମ୍ଭ କରିବା, ଏଇଟାକୁ ଫାଷ୍ଟ ତାକୁ ଡାଇରେକ୍ଟ ବାଟିବା, ୟାକୁ ଖଦଡ଼ା କରିବା କିଛି ଦରକାର ନାହିଁ, ଯେହେତୁ ଏ ସରୁ ରହୁଛି ସୋରିଷଟା, ତେଣୁ ଡାଇରେକ୍ଟ ୟାକୁ ବାଟିବା। ଦେଖନ୍ତୁ କେମିତି ବଟା ହେଉଛି, ସୋରିଷ ବଟାଟା ପ୍ରାୟ ହେଇଗଲାଣି, ପୁରା ଫାଇନାଲ ଆଡ଼କୁ ଗଲାଣି। ଆଉ ଦେଖନ୍ତୁ ଆମେ ଯେହେତୁ ଏଇଟାକୁ ଛାଣିକି ଦେବୁ ଟିକେ, ସେଥିପାଇଁ ଟିକେ ଭଲ ଭାବରେ ତାକୁ ବାଟୁଛୁ, ପୁରା ପୁରା ଫାଇନ୍ କରିବା ପର୍ଯ୍ୟନ୍ତ। ବଟାଟା ରେଡ଼ି ହେଇଯାଇଛି, ଆଉ ଗୋଟେ ପ୍ଲେଟ୍କୁ ବାହାର କରିବା। ଆଉ ଯେତେବେଳେ ରୋଷେଇ କରିବୁ ସେତେବେଳେ ଦେଖିବା କେମିତି ତାକୁ ଛାଣିକିରି ଦିଆହେଉଛି, ସେତେବେଳେ ଦେଖିବେ। ଦୁଇଟାକୁ ରେଡ଼ି ହେଇଗଲା, ଦେଖନ୍ତୁ ଏଇଟା ହେଉଛି ମସଲା ବଟା, ଏଇଟା ହେଉଛି ସୋରିଷ ବଟା, ଦୁଇଟାକୁ ରେଡ଼ି ହେଇଛି। ମାଛଟା ଆମେ କଟିଂ କରିକି ତ ଆଣିଥିଲୁ, ଆଉ ଭଲ ଭାବରେ ଧୋଇକି ଆପଣଙ୍କୁ ଦେଖାଉଛୁ। ମାଛଟା ଧୋଇଲା ବେଳେ ଆମେ ଦେଖେଇନୁ, କାହିଁକି ନା ମାଛଟା ଧୋଇଲା ବେଳେ ଯଦି ଆପଣଙ୍କୁ ଦେଖେଇବୁ ବହୁତ ସମୟ ଲାଗିବ ଭିଡ଼ିଓ ସୁଟ୍ କରିବା ପାଇଁ, ଆଉ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଆଉ ମାଛଟାକୁ ଯେତିକି ଧୋଇବେ ଆପଣ ସେତେ ଭଲ, ଆଉ ଟେଷ୍ଟ ବି ଲାଗିବ। ଦେଖନ୍ତୁ ଏଇ ପେଟ ଭିତରେ ଗୋଟେ କଳା ପତାଡ଼େ ଥାଏ ଭିତରେ, ସେଇଟାକୁ ଛଡ଼େଇବେ, ନହେଲେ ସେଇଟା କ'ଣ ପିତା ଲାଗେ। ତାପରେ ମୁଣ୍ଡଟାକୁ ଆମେ ଦୁଇ ଫାଳ କରିଦେଇଛୁ, ମୁଣ୍ଡଟା ଦେଖିଲ ଦୁଇ ଫାଳ କରାହେଇଛି, ଦେଖନ୍ତୁ ଏଇଟା ଦୁଇ ଫାଳ କରାହେଇଛି, ଆଉ ଗୋଟେ ଫାଳ ସେଇଟା ଭଲ ଭାବରେ ଫ୍ରାଏ ହେବ ବୋଲି ଆମେ ଦୁଇ ଫାଳ କରିଛୁ। ଆଉ ଆପଣ ଯଦି ଗୋଟା ରଖୁଥିବେ ରଖିବେ ଆପଣଙ୍କ ଇଚ୍ଛା। ତାପରେ ଏବେ ମ୍ୟାରିନେସନ୍ ପାଇଁ କ'ଣ କ'ଣ ଗୁଣ୍ଡ ଦିଆଯିବ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ଏବେ କିଛି ଦେଇଥିବ ମାନେ ଫ୍ରାଏ ବେଳେ। ତାପରେ ମାଛ ଯେତେବେଳେ ଆମେ ତରକାରୀ କରିବା, ପୁରୀଟା ତିଆରି କରାହେବ, ସେତେବେଳେ ପୁଣି ସ୍ୱାଦ ଅନୁସାରେ ଆଡ଼୍ କରିବା। ଏବେ ଦେଖନ୍ତୁ ମ୍ୟାରିନେସନ୍ ଷ୍ଟାର୍ଟ କରିବା, ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଦିଆହେଉଛି, ଆଉ ଲୁଣ ଦିଆହେଉଛି। ଏବେ ମାଛରେ ଯେତିକି ଦରକାର ସେତିକି ଦିଆହେଉଛି, ଆଉ ଝୋଳ ପାଇଁ ପୁଣି ଯେତେବେଳେ ସେତେବେଳେ ଦେବାକୁ ପଡ଼ିବ ଆମକୁ, ଆମେ ସେତେବେଳେ ଦେବୁ। ଏବେ ମ୍ୟାରିନେସନ୍ କରାଯିବ, ଦେଖନ୍ତୁ ଭଲ ଭାବରେ ମ୍ୟାରିନେସନ୍ କରି କିଛି ସମୟ ତାକୁ ଛାଡ଼ିଦେବା। ଛାଡ଼ିଦେଲେ ମାଛଟା ଯେତେବେଳେ ଆପଣ ଛାଣିବେ ସେଇଟା ଭଲ ଲାଗିବ, ଲୁଣଟା ତା ଭିତରକୁ ଭେଦି ଯାଇଥିବ,
ତାହେଲେ ସେଇଟା ଟେଷ୍ଟ ଲାଗିବ। ଆଉ ଯଦି ଆପଣ ହାର୍ଡ଼ କରିବା ପାଇଁ ଚାହିଁବେ, ଆପଣଙ୍କର ଇଚ୍ଛା, ଟିକିଏ କର୍ଣ୍ଣଫ୍ଲୋର ଯଦି ଦେଇଦେବେ ତା ଭିତରେ, ସେଇଟା ମାଛଟା ହାର୍ଡ଼ ହେବ ଯଦି ଶୁଖା ଖାଇବା ପାଇଁ ଆପଣଙ୍କର ଇଚ୍ଛା ଥିବ। ଯେହେତୁ ଗୋଟେ ଆମେ ଝୋଳ କରିବା ପାଇଁ ପ୍ଲାନିଂ କରିଛେ, ତେବେ ଆମେ ଦେଉନୁ, ଠିକ୍ ଅଛି, ଛାଣିଲା ବେଳେ ପୁଣି ଆପଣଙ୍କୁ ଦେଖାଇବୁ। ଦେଖନ୍ତୁ ଏଇଟା ମାଛ ଛାଣିବା ପାଇଁ ଆମେ ତେଲ ଏବେ ରେଡ଼ି କଲୁ, ତେଲଟା ଗରମ ହୋଇଗଲାଣି, ମାଛ ଏବେ ଦେବା। ଯେହେତୁ ଆମର ଛୋଟ କଡ଼େଇଟା, ଆମେ କମ୍ ମାଛ ଦେଉଛୁ, ତିନି ପିସ୍ ଛୋଟ ମାଛ। ମାଛ ଯେତେବେଳେ ଆପଣ କଡ଼େଇରେ ଦେବେ, ସାଙ୍ଗେ ସାଙ୍ଗେ ତାକୁ ପଲଟେଇବେନି, କାହିଁକିନା ମାଛ ଯଦି ସାଙ୍ଗେ ସାଙ୍ଗେ ପଲଟେଇ ଦେବେ ହେଲେ ମାଛ ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁ ଆପଣ ଟିକିଏ ଅପେକ୍ଷା କରିବେ, ମାଛଟା ୱାନ୍ ସାଇଡ଼୍ ସିଝିଗଲା ପରେ ଆପଣ ପଲଟେଇବେ। ଏବେ ମାଛଟା ଦେଖନ୍ତୁ ଓଲଟେଇବା, ଉପରପଟା ତଳକୁ କରିବା, ତଳପଟା ଉପରକୁ କରିବା। ଦେଖନ୍ତୁ ମାଛଟା ସେଠି ହେଇଛି, ଦେଖନ୍ତୁ ଦେଖନ୍ତୁ ପୁରା ଲାଲ ହୋଇଗଲାଣି ତଳପଟା। ଆମର ଛୋଟ କଡ଼େଇ ଯେହେତୁ କମ୍ ଦେଇଛି, ପୁଣି ମାଛ ଯେତେବେଳେ ହେଇଛି ପୁରା ରେଡ଼ି ହେଇଯିବ, ବାହାର କଲାବେଳେ ପୁଣି ଆପଣଙ୍କୁ ଦେଖେଇବି। ରେଡ଼ି ହେଇଯାଇଛି, ବ୍ରାଉନ୍ କଲର୍ ହେଇଯାଇଛି, ଏବେ ଛାଣିବା। ଦେଖନ୍ତୁ ଗୋଟେ ଜାଲିରେ ଆମେ ଛାଣୁଛୁ, ଗୋଟେ ଦେଖନ୍ତୁ ତେଲଟା ଯେହେତୁ ଆମେ ଆଜି ଏଇଟାକୁ ମାଛ ଝୋଳ କରିବୁ, ପୁରା ହାର୍ଡ଼ କରୁନୁ, ଟିକିଏ ବେଶୀ ହାର୍ଡ଼ କଲେ ତା'ର ଫ୍ଲେଭର୍ଟା କମିଯିବ। ସେଥିପାଇଁ ଆମେ ଫାଷ୍ଟ ଦେଖନ୍ତୁ ତିନି ପିସ୍ ମାଛ ଛାଣି ଦେଇଛୁ, ଆଉ ଅନ୍ୟ ମାଛ ଗୁଡ଼ାକ ଆମେ ଛାଣିଲା ପରେ ଟୋଟାଲ୍ ଦେଖାଇବୁ। ଆଉ ସବୁଗୁଡ଼ା ତ ଛାଣିଲା ବେଳକୁ ଦେଖାଇଲେ ଭିଡ଼ିଓଟା ଲମ୍ବା ହୋଇଯିବ, ସେଥିପାଇଁ ଆମେ ଫାଷ୍ଟ ତିନି ପିସ୍ ଆପଣଙ୍କୁ ଦେଖାଇଲୁ, ଏଇ ଟାଇପ୍ର ଛାଣିବେ। ଦେଖନ୍ତୁ
ଦେଖନ୍ତୁ ଏବେ ମସଲାଟା ଆମର ଯେଉଁ ମାଛ ପାଇଁ କରୁଛୁ ଏଇଟା ରେଡ଼ି ହୋଇଗଲାଣି। ଆପଣ ତ ଆପଣଙ୍କର ମାଛର ଝୋଳ କରୁଥିବେ, କିନ୍ତୁ ଏଇଟା ଆମେ ଗୋଟେ ଅଲଗା ଷ୍ଟାଇଲରେ କରୁଛୁ। ଏଥିରେ ଆମେ ଦୁଇ ପିସ୍ ଆମ୍ବୁଲ ଆଡ଼୍ କରୁଛୁ। ଦେଖନ୍ତୁ ଏଇଟା ଆମ୍ବୁଲ ଧୋଇକି ରଖିଛୁ ଦୁଇ ପିସ୍। ଏଇଟାକୁ ଆମେ ଆଡ଼୍ କରିବା ୟା ଭିତରେ ମସଲା ଭିତରେ, ତେଣୁ ଝୋଳଟା ଟିକିଏ ଖଟା ଲାଗିବ, ଆଉ ଟିକିଏ ୟୁନିକ୍ ଟେଷ୍ଟ ଲାଗିବ। ଆପଣ ଯଦି କେବେ କରିବେ କରନ୍ତୁ, ଯଦି ଆପଣଙ୍କ ଘରେ ଆମ୍ବୁଲ ମିଳିବ, ଏଇଟା ଆମ୍ବୁଲ ଯେହେତୁ ତିଆରି ପ୍ରତି ଘରେ ମିଳିପାରେ, ତେଣୁ ଯଦି ନାହାନ୍ତି କେଉଁଠି ସଂଗ୍ରହ କରିକି ଆଣିକି କରିବେ। ମାଛ ଝୋଳ ସାଙ୍ଗେ ଏଇଟାକୁ ଆଡ଼୍ କଲେ କେମିତି ଟେଷ୍ଟ ଲାଗୁଛି ଆପଣ ଥରେ କରନ୍ତୁ, ଆଉ ତା'ର ଟେଷ୍ଟ ନିଅନ୍ତୁ, ଆଉ ଜାଣିପାରିବେ ଯେ କେମିତି ଲାଗୁଛି। ତାପରେ ପାଣିଟା ଆମେ ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ତାକୁ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ମାଛଟା ଆମେ ଦେବା, ଆଉ ଲୁଣ ଆମେ ଦେଇଥିଲୁ। ଟେଷ୍ଟ କଲା ପରେ ଲୁଣ ଯେତିକି ଆବଶ୍ୟକ ଅନୁସାରେ ଲୁଣ ଦେବେ, ଝୋଳଟା ଯେଉଁ ଅନୁସାରେ ଆପଣ ରଖିବେ। ଆମର ଯେହେତୁ କମ୍ କରିଛୁ, ମାନେ ତିନି ଜଣ ପାଇଁ, ତେଣୁ ଆମେ କମ୍ ପରିମାଣ କରିଛୁ, ସେଇ ଅନୁସାରେ ଆମେ ଲୁଣ ଦେଇଛୁ। ଆପଣଙ୍କର ଆବଶ୍ୟକତା ଅନୁସାରେ ଲୁଣ ଦେବେ, ମନେ କରି ଲୁଣ ନଦେଲେ ଟେଷ୍ଟଟା କମିଯିବ। ମାନେ କୌଣସି ଖାଦ୍ୟ ପଦାର୍ଥ ଯାହା ତରକାରୀ କରିବେ କିମ୍ବା କୌଣସି ରିସିପ୍ଟ କରୁଛନ୍ତି, ହେଲେ ଲୁଣଟା ଯଦି ଠିକ୍ ନଦେବେ ହେଲେ ତା'ର ଟେଷ୍ଟଟା ଠିକ୍ ଆସିବ ନାହିଁ, ତେଣୁ ତା ଉପରେ ନଜର ରଖିବେ। ଠିକ୍ ଅଛି, ଝୋଳଟା ଫୁଟିଲା ପରେ ଆମେ ମାଛଟାକୁ ଆଡ଼୍ କରିବୁ। ଏବେ ଢାଙ୍କୁଣୀଟା ଖୋଲିବା, ଫୁଟିଗଲାଣି ସାଉଣ୍ଡ ହେଉଛି, ଦେଖନ୍ତୁ କେମିତି ଫୁଟୁଛି। ଏବେ ମାଛ ଆଡ଼୍ କରିବା, ତିନି ଜଣ ପାଇଁ ଆମେ କରୁଛୁ। ଆପଣ ଯେତେବେଳେ ମାଛଟା ଦେବେ କିଛି ସମୟ ଫୁଟିବାକୁ ଦେବେ, ନହେଲେ ତା'ର ଟେଷ୍ଟ ଆସିବନି। କିଛି ବି ଦେଖିବେ ଲୋକ ଅଛନ୍ତି, ସେମାନେ ମାଛଟା ମାନେ ଫୁଟାନ୍ତିନି, ନ ଫୁଟାଇଲେ ତା'ର ଟେଷ୍ଟଟା ଆସିବନି। ମାନେ ମାଛ ଭିତରେ ଯଦି ତା'ର ଝୋଳଟା ମାନେ ଭିଜିବ ତା ଟେଷ୍ଟଟା ଅଲଗା ଆସିବ। ଆଉ ଆମେ ଏଇଟା ଯେହେତୁ ୟୁନିକ୍ ଷ୍ଟାଇଲରେ କରୁଛୁ, ମାଛ ସାଙ୍ଗରେ ଆମ୍ବୁଲ ଦେଇଛୁ, ତା ନିହାତି ଝୋଳଟା ଖଟା ଟିକିଏ ଲାଗିବ ଆପଣଙ୍କୁ, ଆଉ ସେଇଟା ଆପଣ ନିଜେ କଲେ ଜାଣିପାରିବେ। ମୁଁ ଏତେ ବୁଝେଇଲେ ଆପଣ ବୁଝିପାରିବେ କି ନ ବୁଝିପାରିବେ, ଆପଣ ଯେତେବେଳେ କରିବେ ନିଜେ ସେତେବେଳେ ହିଁ ବୁଝିପାରିବେ କେତେ ଟେଷ୍ଟ ଲାଗୁଛି। ଏବେ ଟିକିଏ ସିମ୍ରେ କଭର୍ ଦେବା, ଦେଖନ୍ତୁ ଏବେ କଭର୍ଟା ଖୋଲିବା, ଦେଖନ୍ତୁ ମାଛ କେମିତି ହେଇଛି। ଆମ୍ବୁଲ ବେସର ମାଛ ଝୋଳଟା ଦେଖନ୍ତୁ କେମିତି କଲର୍ଫୁଲ୍ ହେଇଛି। ଆମେ ତାକୁ ଏବେ ଗ୍ୟାସ୍ ବନ୍ଦ କରିବା, ଗ୍ୟାସ୍ ବନ୍ଦ, ତାପରେ ଟିକେ ଗାର୍ନିସ୍ କରିଦେବା ଧନିଆ ପତ୍ର ଦେଇକି। ତାପରେ କଭର୍ ଦେଇଦେବା, ନହେଲେ ତା ସ୍ମେଲ୍ ପଳେଇବ। ତାପରେ ପୁଣି ଖାଇଲା ବେଳକୁ ଦେଖେଇବି। ଆଉ ଯେହେତୁ ଆଜି ଆମେ ମାଛଟାକୁ ମେନ୍ ଆପଣଙ୍କୁ ଦେଖାଉଛୁ, ଅଲଗା ବି ଆମର ଆଇଟମ୍ ହେଇଛି, କିନ୍ତୁ ଅଲଗା ଆଇଟମ୍ ଗୁଡ଼ାକ ଆମେ ଦେଖେଇଲୁନି, ଭିଡ଼ିଓ ଲମ୍ବା ହେଇଯିବ। ଆଉ ଖାଇଲା ବେଳକୁ କ'ଣ କ'ଣ ହେଇଛି ଆପଣଙ୍କୁ ମୁଁ ଦେଖେଇବି, ସେଠି ଦେଖିବା। ଖାଇବା ରେଡ଼ି ହେଇଯାଇଛି, ଏଇଟା ହେଲା ମେନ୍ ଭାତ, ଆଉ ଯେଉଁଟା ଆପଣଙ୍କୁ ଦେଖେଇଲୁ ଏଇଟା ହେଲା ମାଛ, ମାଛ ଗୋଟେ ପିସ୍ ଆଉ ଗୋଟେ ମୁଣ୍ଡର ହାଫ୍ ଦିଆହେଇଛି। ଆଉ ଏଇଟା ହେଉଛି ଆମ୍ବୁଲ, ଯେଉଁଟା ଆମ୍ବୁଲ ଦିଆହେଇଛି ମେନ୍, ଖଟା ଲାଗିବ, ଆଉ କେମିତି ଲାଗିବ ଜାଣିବେ ଖାଇଲେ। ଆଉ ଏଇଟା ହେଉଛି ଆଳୁ କଲରା ଚିପ୍ସ, ଏଇଟା ହେଉଛି ପାମ୍ପଡ଼, ଏଇଟା ହେଉଛି ଭେଣ୍ଡି ଭଜା, ଏଇଟା ହେଉଛି କାକୁଡ଼ି ଆଉ ଗାଜର ସାଲାଡ଼ ଏଇଟା, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ଆଉ ଇଏ ତ ପାଣି। ଆଉ ଖାଇବା ଷ୍ଟାର୍ଟ କରିବା, ଆଉ ଏଇଟା ଲେମ୍ବୁ ଲୁଣ ଆଉ ପିଆଜ ଲଙ୍କା ଦେଇଛି, ଆଉ ମୁଁ ଖାଉଛି, କେମିତି ହେଉଛି ଦେଖନ୍ତୁ। ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି, ଯେ ଖାଇବା ପୂର୍ବରୁ ସବୁବେଳେ ସାବୁନ ମାରିକି ହାତ ଧୋଇହେବେ, ହାତ ଧୋଇବାଟା ମେନ୍, ଯେହେତୁ ହାତରେ ସବୁ କାମ ଆପଣ କରନ୍ତି, ହାତରେ ଆପଣଙ୍କର କୌଣସି ରୋଗ ଜୀବାଣୁ ସବୁ ହିଁ ସୃଷ୍ଟି ହୁଏ ହାତରେ, ତେଣୁ ପ୍ଲିଜ୍ ସାବୁନ ମାରିକି ହିଁ ହାତ ସଫା କରିବେ ତାପରେ ଖାଇବେ, ଯେହେତୁ ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଥିପାଇଁ ଖାଇବା ପୂର୍ବରୁ ପ୍ଲିଜ୍ ହାତ ଧୋଇ ହୁଅନ୍ତୁ, ତାପରେ ଖାଇବା ଷ୍ଟାର୍ଟ କରନ୍ତୁ।
ବହୁତ ବଢ଼ିଆ ଲାଗୁଛି। ଆପଣ ନିଜେ ଘରେ କରିକି ଖାଆନ୍ତୁ, ଖାଇଲେ ଯାଇ ଜାଣିପାରିବେ। ଏମିତି ମୁଁ କହିଲେ ତ ଆମେ ଯାହା କରୁଛୁ ଆପଣଙ୍କୁ ଭଲ ଲାଗୁଛି ବୋଲି ଆମେ କହିବୁ, ଦେଖିବୁ ବି ଭଲ ଲାଗୁଛି ବୋଲି, କିନ୍ତୁ ଆପଣ ଘରେ କରିକିରି ଖାଇଲା ପରେ ଜାଣିପାରିବେ। ଏଇଟା ହେଉଛି, ଦେଖନ୍ତୁ ଏଇଟା ହେଉଛି ଆମ୍ବୁଲ, ଦେଖନ୍ତୁ ୟାର ଯେଉଁ ଟେଷ୍ଟଟା ପୁରା ୟୁନିକ୍ ହେଇଛି, ଆପଣ ଖାଇଲେ ଜାଣିବେ। ମୁଁ ଖାଉଛି, ଖାଇସାରିଲା ପରେ ପୁଣି ଦେଖୁଛି, ଖାଇଲା ବେଳେ କଥାବାର୍ତ୍ତା ଟିକେ ଭଲ ନାହିଁ, ସେଥିପାଇଁ କଥା ଆଉ ହଉନି, ଏବେ ଖାଇବା ଷ୍ଟାର୍ଟ କରୁଛି। ସବୁ ପୁରା ଠିକ୍ ଲାଗିଲା, ଖାଇଲା ବେଳେ ତ ମୁଁ କହିପାରିଲିନି ଆପଣଙ୍କୁ। ଆଉ ମାଛ ଝୋଳଟା ସ୍ପେଶାଲ ପୁରା ବଢ଼ିଆ ହେଇଛି, ପୁରା ବଢ଼ିଆ ଲାଗିଲା, ଏଇଟା ଖାଇଲି। ଆଉ ଆଜି ଭିଡ଼ିଓରେ ଏତିକି ରଖିବା, ଆଉ ପରେ ପୁଣି ଯେଉଁ ଭିଡ଼ିଓ ଆସିବ ଦେଖିବେ, କିନ୍ତୁ ଆପଣ ଘରେ କରିକିରି ଖାଆନ୍ତୁ ପ୍ଲିଜ୍। ଏଇଟା ଏଇ ରେସିପିଟା କରିକି ଖାଆନ୍ତୁ, ଏଇଟା ମେନ୍ ଏ ଆମ୍ବୁଲଟା ହିଁ ଦେବେ। ଆଉ ଆମ୍ବୁଲଟା ତ ଖାଇବା ମାନେ ଖାଇପାରିବିନି ମୁଁ, ଏଇଟା ଯେତେ ଭଲ ଲାଗିଲେ ବି, ତେଣୁ ଆପଣ ଘରେ କରି ଖାଇବେ। ଆଜିର ଭିଡ଼ିଓ ଏତିକି, ପୁଣି ଆଗାମୀ ଭିଡ଼ିଓରେ ରହିଲି।